ଦେଶରେ ବଢ଼ୁଥିବା ସ୍ଥଳୀ ସଂକଟ ମଧ୍ୟରେ କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ଡିଜେଲ ଏବଂ ଏଟିଏଫ୍ ରଫାନ ଉପରେ କମିଲା ସାଇଟ୍। ଆଉ ପ୍ରଥମ ଥର ପାଇଁ ପେଟ୍ରୋଲ ଉପରେ ଲାଗିବ ଟ୍ୟାକ୍ସ। ତେବେ ଏହି ନୂଆ ନିଷ୍ପତ୍ତିର ପ୍ରଭାବ କ'ଣ ପଡ଼ିବ? ପେଟ୍ରୋଲ ଡିଜେଲ ଦର ବଢ଼ିବ ନା କମିବ? ନମସ୍କାର ଦର୍ଶକ ବନ୍ଧୁ, ପ୍ରକୃତ ଖବର ପକ୍ଷରୁ ଆମେ ଜାଣିବା ଭାରତ ସରକାର ନେଇଛନ୍ତି ଏକ ବଡ଼ ଆର୍ଥିକ ନିଷ୍ପତ୍ତି, ଯାହାକୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା ବଢ଼ୁଛି। ହଁ ଦର୍ଶକ ବନ୍ଧୁ, ଏହା ସହିତ ପ୍ରଥମ ଥର ପାଇଁ ପେଟ୍ରୋଲ ଉପରେ ଟ୍ୟାକ୍ସ ଲାଗୁ କରାଯିବାକୁ ନେଇ ମଧ୍ୟ ବଡ଼ ଚର୍ଚ୍ଚା ଚାଲିଛି। ବିଶେଷଜ୍ଞାନୀମାନଙ୍କ କହିବା ଅନୁସାରେ ଅନୁଜାତୀୟ ବଜାରରେ କ୍ରୁଡ୍ ଅଏଲ ପ୍ରାଇସର ଅସ୍ଥିରତା ଏବଂ ଦେଶର ଇନ୍ଧନ ଚାହିଦାକୁ ଦେଖି ସରକାର ଏହି ପଦକ୍ଷେପ ନେଇଯାଇପାରନ୍ତି। କାରଣ ଭାରତ ଏକ ବଡ଼ ତେଲ ଆମଦାନୀକାରୀ ଦେଶ, ଆଉ ବିଶ୍ୱ ବଜାରରେ ଦର ବଢ଼ିଲେ ସିଧାସଳଖ ପ୍ରଭାବ ଭାରତୀୟ ବଜାର ଉପରେ ପଡ଼େ। ହଁ ଦର୍ଶକ ବନ୍ଧୁ, ଏହା ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଏହି ନୂଆ ଟ୍ୟାକ୍ସ ଲାଗିବା ପରେ ସାଧାରଣ ଲୋକଙ୍କ ଉପରେ କେତେ ପ୍ରଭାବ ପଡ଼ିପାରେ। କିଛି ଅର୍ଥନୀତି ବିଶେଷଜ୍ଞ କହୁଛନ୍ତି ଯଦି କ୍ରୁଡ୍ ଅଏଲ ଦର ଆଉ ବଢ଼େ ତେବେ ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ଦରରେ ମଧ୍ୟ ପରିବର୍ତ୍ତନ ଦେଖାଦେଇପାରେ କି? ସେପଟେ ବିମାନ ଯାତ୍ରା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ ବୋଲି କୁହାଯାଉଛି। କାରଣ ଏଟିଏଫ୍ ଦର ବଢ଼ିଲେ ଏୟାରଲାଇନ୍ କମ୍ପାନୀମାନଙ୍କ ବଢ଼ିଥାଏ। ହଁ ଦର୍ଶକ ବନ୍ଧୁ, ତେବେ ଏଠାରେ ବଡ଼ ପ୍ରଶ୍ନ, ସରକାରଙ୍କ ଏହି ନୂଆ ନିଷ୍ପତ୍ତି ଧାରଣା ଲୋକଙ୍କୁ ଆମର ଦେବ ନା ଆଗାମୀ ଦିନରେ ଆଉ ବଢ଼ିବ ମହଙ୍ଗାମୀ? ସୋସିଆଲ ମିଡିଆରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କିଏ କହୁଛନ୍ତି ସରକାର ଠିକ୍ ନିଷ୍ପତ୍ତି ନେଇଛନ୍ତି, ଆଉ କିଏ କହୁଛନ୍ତି ପେଟ୍ରୋଲ ଉପରେ ନୂଆ ଟ୍ୟାକ୍ସ ଲୋକଙ୍କ ପକେଟ ଉପରେ ଭାରତ ପକାଇବ। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ଏହି ନୂଆ ନିଷ୍ପତ୍ତି ନେଇ ଆପଣଙ୍କ ମତ କ'ଣ? ପେଟ୍ରୋଲ ଉପରେ ନୂଆ ଟ୍ୟାକ୍ସ ଲାଗିବା ଉଚିତ କି ନୁହେଁ? ଆପଣ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରକୃତି ଖବର। जनतार कथा जनता पाई प्रकृत खबर।